ଗ୍ରୀଷ୍ମରେ 42 ଦିନର ଶୀତଳ ଉପଚାର, ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଏବଂ ପରେ ପରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା। ପ୍ରତ୍ୟେକ ଭାବେ ମହାପ୍ରଭୁ ସ୍ନାନ କରିଥାନ୍ତି ଏବଂ 108 ଗରା ସୁବାସିତ ଜଳରେ ସ୍ନାନ କଲାପରେ ମହାପ୍ରଭୁଙ୍କୁ ଜ୍ୱର ଆସିଥାଏ। ଏବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଖଇଫୁଟା ତାତି ଏବଂ ଯେଉଁ ଦୈତାପତି ସେବାୟତମାନେ ରହିଛନ୍ତି ସେମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ଶୁଶ୍ରୂଷାରେ। ଆପଣ ଜାଣିଥିବେ ଅଣସର ତାଟି ବନ୍ଧାଯାଇ ମହାପ୍ରଭୁଙ୍କର ଗୁପ୍ତ ସେବା ଜାରି ରହିଛି। ଯେତେବେଳେ ଏଇ ଗୁପ୍ତ ସେବା ଜାରି ରହିଛି, ଯେମିତି ମହାପ୍ରଭୁଙ୍କର ଆମେ ଜାଣିଛେ ଯେ ପୁରା ମାନବୀୟ ଭଳି ମାନବ ରୀତିନୀତି, ତେଣୁ ନିହାତି ପକ୍ଷରେ ଯେମିତି ଜ୍ୱର ହେଲେ ଅନ୍ନବାରଣ ଥାଏ ସମସ୍ତ ମନୁଷ୍ୟମାନଙ୍କୁ, ସେମିତି ମହାପ୍ରଭୁ ମଧ୍ୟ ଅନ୍ନ ସ୍ପର୍ଶ କରନ୍ତି ନାହିଁ। ଏବଂ ଏହି ସମୟରେ ଯେଉଁ ଭୋଗ ହୁଏ, ଚକଟା ଭୋଗ ହୁଏ ଏବଂ ଅଣସର ପଣା ଭୋଗ ହୁଏ। ଏବଂ ଇଏ ଅଣସର ପଣା ଆପଣ ଚିତ୍ରରେ ଦେଖୁଛନ୍ତି, ଏ ଯେଉଁ ରହିଛି ଇଏ ହେଉଛି ଅଣସର ପଣା। ମହାପ୍ରଭୁଙ୍କ ପାଖରେ ଇଏ ଲାଗି ହେଉଛି, ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ପାଖରେ ଲାଗି କରୁଛନ୍ତି। ଏବଂ ଏହାର କ'ଣ ବିଧି ରହିଛି, କାହିଁକି ଲାଗି ହୁଏ, ଇଏ କେମିତି ପଥି ଭାବରେ ଉପଚାର ଭାବରେ ମହାପ୍ରଭୁଙ୍କର କାମରେ ଆସେ ଏବଂ ଜ୍ୱର ସମୟରେ ଏହାର କ'ଣ ସବୁ କାମ ରହିଛି ଆଲୋଚନା କରିବା। ସେ ଅଛନ୍ତି ଅନାଥ ଦାସମାତ୍ର ଦୈତାପତି ସେବାୟତ। ଆଜ୍ଞା, କେମିତି କ'ଣ ଏହାର ପ୍ରଥମେ ଜାଣିବାକୁ ଚାହିଁବୁ, ଏହାର ଯେଉଁ ପ୍ରଣାଳୀ ବିଧି କେମିତି ଏ ବିଧି ମୁତାବକ ହେଇଥାଏ, ଇଏ କେମିତି ଏହାର ପ୍ରଣାଳୀ ରହିଥାଏ? ପ୍ରଥମତଃ ଏଇ ଯେଉଁ ପଣା ଭୋଗ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ଏଇଟା 45 ଦିନ ହୁଏ। 45 ଦିନରୁ 15 ଦିନ ହେଉଛି ଅଣସରରେ ଭୋଗ କରାଯାଏ, ସେଥିପାଇଁ ଏଇଟା ଅଣସର ପଣା ତାକୁ କୁହାଯାଏ। ଏଇଟା ତାଟି ବାହାରେ ଭୋଗ ହୋଇଥାଏ, ଏଇଟା ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ। ଦେବାଦେବୀ କାହିଁକି ନା ଅଣସର ଭିତରକୁ ବି ଦେବାଦେବୀ ବି ପ୍ରବେଶ ନିଷେଧ ତା ଭିତରେ, ତ ଯାହା ପରମ୍ପରାରେ ଅଛି ସେଥିରେ ଓନ୍ଲି ଦୈତାପତିମାନେ ଯାଇ ଗୁପ୍ତ ସେବା ତାଙ୍କର କରିଥାନ୍ତି। ଯେକୌଣସି ସେବା ହେଉ, ପ୍ରଥମ ଦିନରୁ 15 ଦିନ ଯାଏ ଅତ୍ୟନ୍ତ ଗୁପ୍ତ ସେବା, ତା ଭିତରେ ଅନ୍ୟ କାହାରିକୁ ଆଲାଉ ହିଁ ନାହିଁ। ଯାହା ଆମର ଦୈତାପତି ଭାଇମାନେ ଯାଇଥାନ୍ତି ତାଙ୍କର ଅତ୍ୟନ୍ତ ଗୁପ୍ତ ସେବା ତାକୁ ନିର୍ବାହ କରିଥାନ୍ତି। ତା ସହିତ ଏଇ ଯେଉଁ ପଣା ଭୋଗ, ଏଇଟା ଆମର କର୍ପୂର, ସର, ଛାଛି, କ୍ଷୀର ଏଇସବୁଥିରେ ପ୍ରସ୍ତୁତ ହୋଇକି ସକାଳୁ ସବୁ ଦେବାଦେବୀ ମନ୍ଦିରରେ ଆମେ ପଠାଇଥାଉ। ତାପରେ ଭକ୍ତମାନେ କାହା ଘରକୁ ଆସନ୍ତି କିମ୍ବା ଆମେ ବି କାହା ପାଖକୁ ପଠାଉ, ତ ସେମାନେ ଏଇଭଳି ଭାବରେ ସେମାନେ ପ୍ରସାଦ ପାଇଥାନ୍ତି। କାହିଁକିନା ଏଇ ସମୟରେ ମହାପ୍ରଭୁଙ୍କ ପାଖେ କୌଣସି ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଏ ନାହିଁ, ତ ଏଇ ଅଣସର ପଣା ଏକମାତ୍ର ମାଧ୍ୟମ ଯେଉଁଟା ପାଇଥାନ୍ତି। ଅବଢ଼ା ଭୋଗ କରାଯାଏ, ସେଇଟା ପଟିଦିଅଁ ଯେଉଁ ଅଛନ୍ତି ବାହାରେ, ଅଣସର ତାଟି ବାହାରେ ସେ ପଟିଦିଅଁକୁ ଅବଢ଼ା ଭୋଗ କରାଯାଏ, ମହାପ୍ରସାଦ ବି କରାଯାଇଥାଏ। ତ ଏଇଭଳି ଭାବରେ ଆମର ଅଣସର ଛାଡ଼ିଦେଲେ ମହାପ୍ରଭୁଙ୍କ ପାଖରେ ଚକଟା ଭୋଗ ବି ରହିଥାଏ। ଏଇ ଚକଟା କ'ଣ, ଇଏ କେମିତି ପ୍ରସ୍ତୁତ ହୋଇଥାଏ ଏବଂ ଏ ପଣା ଚକଟା ଉଭୟ କେମିତି ପଥି ଭାବରେ ବ୍ୟବହାର ହୋଇପାରେ? ଦେଖନ୍ତୁ, ଗୋଟେ ହେଉଛି ଅଣସର ପଣା ଭୋଗ, ଗୋଟେ ହେଉଛି ଚକଟା ଭୋଗ। ଚକଟା ଭୋଗ ତାଟି ଭିତରେ କରାଯାଏ, ତାଟି ଭିତରେ ଚକଡ଼ା ଭୋଗ କରାଯାଏ, ସେଥିରେ ଛେନା, କ୍ଷୀର, ରାବିଡ଼ି, ସର ଏସବୁ ଜିନିଷ ଠାକୁରଙ୍କୁ ଭୋଗ କରାଯାଇଥାଏ। ତା ସହିତ କିଛିଟା ଫଳମୂଳ ବି କରାଯାଇଥାଏ, କୌଣସି ରନ୍ଧା ଖାଦ୍ୟ ତା ଭିତରକୁ ଯାଏ ନାହିଁ। ତାପରେ ତାଟି ଭିତରେ ଯେଉଁ ଭୋଗ କରାଯାଏ ତାକୁ କେବଳ ଦୈତାପତି ଭାଇମାନେ ପ୍ରସାଦ ପାଇଥାନ୍ତି। ଯାହା ବଳକା ରହିଲା ତାକୁ ଆମେ ଗୋଟେ କୋଣରେ ତାକୁ ରଖିଥାଉ, ତ ତା'ର ଏଭଳି ମହତ୍ତ୍ୱ ଅଛି ଯେ ସେ 15 ଦିନ ଆପଣ ଗୋଟେ ଘରେ ଗୋଟେ କିଛି ଜିନିଷ ରଖିଲେ ଯଦି ସଢ଼ିଯାଉଛି କି ପଚିଯାଉଛି, ଦୁର୍ଗନ୍ଧ ବାହାରୁଛି, କିନ୍ତୁ ତା ଭିତରେ 15 ଦିନ ଧରି ସେଇ ଯେଉଁ ରହିବ ବଳକା ଜିନିଷ, ତା'ର କେବେ ବି ଦୁର୍ଗନ୍ଧ ଆମେ ଦେଖିନାହୁଁ କି ଏବେ ଗୋଟେ ମାଛିଟେ କି ଗୋଟେ ମଶାଟେ ବି ନାହିଁ। ଏଭଳି ଗରମ ବି ଗ୍ରୀଷ୍ମ ପ୍ରବାହ ହେଉଛି କିନ୍ତୁ ଠାକୁରଙ୍କ ପାଖେ ଚାରିପଟ ବନ୍ଦ, କିନ୍ତୁ ଗୋଟେ ଝାଳ ବି ଆପଣଙ୍କର ବାହାରିବ ନାହିଁ। ଏମାନେ ଏଇଭଳି ଭାବରେ ଆମେ ତାଟି ଭିତରେ ଚକଟା ଭୋଗ କରାଯାଏ, ତାଟି ବାହାରେ ପଣା ଭୋଗ କରାଯାଏ। ଯେଉଁ ସଂଶୟ ଆସେ, ଯେହେତୁ ତୁଳସୀ ସବୁଥିରେ ମହାପ୍ରଭୁଙ୍କର ଲାଗି ହେଇଥାଏ, ଏହି ସମୟରେ କିନ୍ତୁ ମହାପ୍ରଭୁଙ୍କର ସବୁ ଶ୍ୱେତ ଯାହା ବ୍ୟବହୃତ ହୁଏ ବୋଲି ଯାହା ଆମେ ଶୁଣିଛୁ, ବା ଶ୍ୱେତ ପୁଷ୍ପ ଲାଗି ହେଇଥାଏ, ଶ୍ୱେତ ବସ୍ତ୍ର ଲାଗି ହେଇଥାଏ, ଏଇ ଯେଉଁ ଶ୍ୱେତ ବସ୍ତ୍ର ହେଉଛି, ଏଇଟା ହେଉଛି ଗୋଟେ ଆପଣଙ୍କର ମାନେ ଯେତେବେଳେ କୌଣସି ପ୍ରକାର ଆଣ୍ଟିବାୟୋଟିକ୍ ଯେଉଁ ୱାର୍ଡ଼ଟି ଅଛି ମୁଁ କହିପାରିବି, ତ ଯେତେବେଳେ ସବୁ ଜିନିଷ ଦେହ ସୁସ୍ଥ, ଠାକୁରଙ୍କର ଶରୀର ଖରାପ ଅଛି କି ଜ୍ୱର ଆସୁଅଛି, ତ ସେତେବେଳେ ଆମର ଏଇ ଅଣସର 15 ଦିନରେ ଧଳା ଫୁଲ, ବାସ୍ନା ଫୁଲ, ଧଳା ବସ୍ତ୍ର, ଇଭେନ୍ ଆପଣ ସର, ଛେନା, ରାବିଡ଼ି ସବୁ ବି ଧଳା କ୍ଷୀରରେ ପ୍ରସ୍ତୁତ ତିଆରି, ଇଭେନ୍ ଆପଣ ଦେଖିବେ କି ଅଣସର ପଣା ବି ସିଏ ବି ଧଳା, ତ ସବୁ ଜିନିଷ ଏଇ ଧଳା ହିଁ ବ୍ୟବହାର କରାଯାଏ। ଇଭେନ୍ ଆମେ ବି ଯେତେବେଳେ ମନ୍ଦିରକୁ ପ୍ରବେଶ କରୁ ଆମେ ବି ଧଳା ବସ୍ତ୍ର ହିଁ ପିନ୍ଧିଥାଉ। ଇଭେନ୍ ଭିତରକୁ ଯେତେବେଳେ ଏକ ଅଙ୍ଗୀ ହେଇକି ଗାମୁଛା ପିନ୍ଧିକି ବି ଯାଉ, କାହିଁକିନା ଆମର ଧୋତି ଚାଦର ଭିତରକୁ ଆଲାଉ ନାହିଁ, ଗାମୁଛା ପିନ୍ଧିକି, ଓଦା ଗାମୁଛା ପିନ୍ଧିକି, ଗାମୁଛାଟା ପୁଣି ଓଦା ହେଇଥିବ, ସେଇଟା ବି ଧଳା ଥାଏ। ଯେମିତି ଆପଣ ଶୁଣୁଥିଲେ ଆଲୋଚନା, ଏବଂ ଏହି ସମୟରେ ଯେହେତୁ
ये 14 दिन अणसर घरे महाप्रभुंकर गुप्त उपचार हुए जदिओ स्नान पूर्णिमा ठारु आरंभ होइथाय पूरा 15 दिन रो उपचार किंतु प्रतिपदा ठारु एहाकु धरि निया जाइथाय एवं 14 दिन रो गुप्त उपचार होइथाय महाप्रभुंकर पर्याय परे पर्याय शुश्रूषा होइथाय प्रथम 4 दिन प्रतिपदारु चतुर्थी पर्यंत कराळ कर्म सप्तमी ठारु नवमी पर्यंत रहिथाय पंचमी ठारु सप्तमी पर्यंत जेमिति रहिथाय फुलुरी तेल एवं परे परे दशमूल मोदक मध्ये लागि हुए तापरे दशमी दिन को चक्का विजय करिथांति महाप्रभु एवं तापरे धीरे धीरे सुस्थ होइथांति महाप्रभु एवं एकादशी दिन जेतेबेले खड़ी प्रसाद विजय होइथाय जेतेबेले राजनगर को जाइथाय स्वतंत्र भाव संदेश जे महाप्रभु सुस्थ हेले बोली तापरे महाप्रभु प्रस्तुत होइथांति पूरा गुंडीचारे जिबापाई मौसी घर बुलिबापाई ई चित्र मध्ये आपण देखुछंति जो अणसर पणा रहिछि जेमिति कहुथिले जे अणसर ताटी बाहर जोटा पूजा हुए सेटा हला पणा एवं ताटी भितर जोटा महाप्रभु पाखे लागि हुए जहाँ को केवल दैतापति सेवायत मैंने पाइपारे से चकटा एवं चकटा पणार भोग होता है अभड़ा जो रंधा जाए जो संशय थाए जे अभड़ा कहीं समय रंधा होता है अभड़ा पटीदीयों पाखे लगी होता है जमी आप जानते जे बड़ भाई बलभद्र स्थान में पटीदीय गर्भगृह पूजा पाई था वासुदेव एवं सुभद्रा स्थान में जाज्ञेश्वरी भुवनेश्वरी जगन्नाथ स्थान में अनंत नारायण पटीदेव भाव पूजा पाई था अणसर पणा को भक्त श्रद्धा मैंने पाई अपेक्षा करके रही था कोटि जन्मर पातक पूर्ण हुए बोली विश्वास रही है तेरे आपण शुणुते जो अणसर पणार विधि एवं केमती भाव में महाप्रभुंर गुप्त उपचार हुए आउ किछि दिन परे आ मात्र 11 दिन रो प्रतीक्षा रही जेहेतु गुंडीचा यात्रा अछि महाप्रभुंकर नवदिनात्मक यात्रा हबो सबु दिगरु प्रस्तुति चलीछि एवं धीरे धीरे महाप्रभुंकर सेवा शुश्रूषा द्वारा महाप्रभुंकर जो सुस्थ होबारे लागिछन्ति महाप्रभु सुस्थ होबारे लागिछन्ति श्रीविग्रह सुस्थ होबारे लागिछन्ति गत काली ठारु जेतेबेले ओदा वस्त्र ओलागि हेछि एवं आज श्रीअंग लागि हबो बा श्रीअंग फिटा हबो नीति हबो एवं आसंता काली ठारु पंचमी जेहेतु रहिछि पंचमी ठारु सप्तमी पर्यंत फुलुरी लागि हबो परे पर्याय मसृण लेपन कुहंतु पाट पैता लागि नीति कुहंतु एवं जे जो नीति सब रहिछि चक्का विजय मध्ये हबो एवं खड़ी प्रसाद विजय नीति हबो पुरीरु भिडियो जर्नालिस्ट गणेशक सह प्रियदर्शन महांती अर्गस न्यूज़।